ଦୁର୍ନୀତିର ଗନ୍ଥାଘର ପାଲଟିଛି ସତ୍ୟବାଦୀ ତହସିଲ କାର୍ଯ୍ୟାଳୟ। ତାଲିକାରୁ ଯୋଗ୍ୟ ବଞ୍ଚିତ ଅଯୋଗ୍ୟ ମାଳମାଳ। ଏବେ ବି ପଲିଥିନ ତଳେ ବିତୁଛି ଜୀବନ। କିଏ କରୁଥିଲା ଫନି କ୍ଷୟକ୍ଷତି ଆକଳନ ଓ ସହାୟତା ତାଲିକା? ଦୁର୍ନୀତିର ଗନ୍ଥାଘର ପାଲଟିଛି ସତ୍ୟବାଦୀ ତହସିଲ କାର୍ଯ୍ୟାଳୟ। ଫନି ସହାୟତା ବଣ୍ଟନରେ ହୋଇଛି ବ୍ୟାପକ ଦୁର୍ନୀତି। ପ୍ରଥମେ ସାମୁଦ୍ରିକ ବାତ୍ୟା ଫନି ସମୟରେ ପଲିଥିନ ବଣ୍ଟନରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ପରେ ଏବେ ପୁଣି କ୍ଷୟକ୍ଷତି ସହାୟତାରେ ଦୁର୍ନୀତିର ଲେଖାଯୋଖା ଅଭିଯୋଗ ଆଣିଛନ୍ତି ଫନି ବିପନ୍ନ। ବାତ୍ୟା ପରେ ଏକାଧିକତର ତଦନ୍ତ କଲେ ଅଧିକାରୀ, ହେଲେ ଯଥା ପୂର୍ବମ୍ ତଥା ପର। ଏବେ ବି ତାଲିକାରେ ପୁଳା ପୁଳା ଅଯୋଗ୍ୟ ନାମ ରହିଥିବା ଅଭିଯୋଗ ହେଉଛି। ଏନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଆମେ ଉତ୍ତରଦାୟୀରେ ଅଭିଯୋଗ କରିଥିଲେ ସତ୍ୟବାଦୀର ଜଣେ ଫନି ବିପନ୍ନ। ଆଜ୍ଞା, ଆମର ଗତ ଯୋଉ ଫନି ଆଜ୍ଞା ହେଇଥିଲା, ଆଜ୍ଞା ଫନିରେ ଆମର ଆଜ୍ଞା କଥା ସିଭିଅର ଥିଲା, କିଏ ଏସ ଥିଲା। ଆମେ ଆଜ୍ଞା 95,100 ପାଇବା କଥା। ଆଜ୍ଞା ଆଜ୍ଞା, ଆମକୁ 3,200 ଆଜ୍ଞା ଦେଇଥିଲେ, ପଛରେ 91,900 ଆଜ୍ଞା ଦେବା କଥା, ଆମକୁ ଦେଲେ ନାହିଁ। ଆମେ କଲେକ୍ଟରଙ୍କୁ ଆପ୍ଲିକେସନ ଦେଲୁ, ତାପରେ ତହସିଲଦାରଙ୍କୁ ଆପ୍ଲିକେସନ ଦେଲୁ, କୌଣସି କଥା ଆମର ଶୁଣିଲେ ନାହିଁ। ବାଧ୍ୟ ହୋଇକି ଆମେ ଉଚ୍ଚତମ ନ୍ୟାୟାଳୟକୁ, ହାଇକୋର୍ଟକୁ ଗଲୁ। ହାଇକୋର୍ଟରେ ଆମେ ଅର୍ଡର ପାଇସାରିଲା ପରେ ଆଜ୍ଞା ପଇସା ଆମକୁ ଦେଉନାହାନ୍ତି। ଟିକେ ନଜର ପକାନ୍ତୁ ଏହି ଚିତ୍ର ଉପରେ। ଏମାନେ ହେଉଛନ୍ତି ସତ୍ୟବାଦୀ ବ୍ଲକ ଆଳିଶ ପଞ୍ଚାୟତର ଲକ୍ଷ୍ମୀଧର ସେଠୀ ଓ ଦୈତାରୀ ମଲ୍ଲିକ। ଫନି ବାତ୍ୟାରେ ଏମାନଙ୍କର ଚାଳ ଘର ଉଡି ଯାଇଥିଲା। 4 ମାସ ଏମାନେ ପର ଘରେ ଆଶ୍ରୟ ନେଇଥିଲେ, ପରେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ି ପୁଣି ଖଣ୍ଡେ ଖଣ୍ଡେ ଚାଳ ଘର କରି ମୁଣ୍ଡ ଗୁଞ୍ଜିଛନ୍ତି। ଘରର ଚାରିପାଖରେ ଖୋଲାମେଲା ଅବ୍ୟବସ୍ଥା, ଏପରିକି ଦିନରେ ସୂର୍ଯ୍ୟର କିରଣ ଓ ରାତିରେ ଜହ୍ନ ଆଲୁଅ ଦେଖିବାକୁ ମିଳୁଛି। ଆଜ୍ଞା, ଜିଲ୍ଲାପାଳଙ୍କୁ ଜଣେଇଛି, ତାପରେ ତହସିଲଦାରଙ୍କୁ ଜଣେଇଛି, ବାରମ୍ବାର 10-20 ଥର ଯାଇଛି ଜିଲ୍ଲାପାଳଙ୍କ ପାଖକୁ। ତହସିଲ କହିଲେ ହଁ ହବ, ହଁ ହବ, ହଁ ହବ, ଶେଷ ଲାଷ୍ଟ ତ ଆମର କଟକଟି ନାଟ କରୁଛନ୍ତି ଆଉ କ'ଣ। ନ୍ୟାୟ ଇଆଡ଼େ ଯେମିତି କେହି ନ ବୁଝିଲେ, ବାଧ୍ୟ ହେଇକି ଇଏ ହାଇକୋର୍ଟ ଦ୍ୱାରସ୍ଥ ହେଲୁ, କିଛି ଫଳ ମିଳିଲାନି। ଅର୍ଡ଼ର ଦେଲେ ସବୁ ଦେଲେ, ବାରମ୍ବାର କେହି କିଛି ଆସୁନାହାନ୍ତି, ଚିପିକି ବସୁଛନ୍ତି ଆଉ କହୁଛୁ ତମେ କାହିଁ ଯାଇକିରି ଏଠି ହାଇକୋର୍ଟ ଗଲ, ତମେ ବହୁ ପଇସା ହେଇଗଲି, ଆଉ ତମକୁ କ'ଣ ଆମେ ଦେବୁ? ଆଜ୍ଞା, ଘରଦ୍ୱାର ସବୁ ଭାଗିଗଲା, ବର୍ଷ ହେଲାଣି, 4 ବଖରା ଘର ଭାଗିଗଲା। ମୁଁ ଏଇଭଳିଆ ଅବସ୍ଥାରେ ପଡ଼ିଛି, 3,200 ମିଳିଥିଲା, ଆଉ ନାଁ ନମ୍ବର ସବୁ ଯାଇଛି, ସେ ପଇସା ବି ମିଳିପାରୁନି। ତାପରେ ଏଇ ଅବସ୍ଥାରେ ମୁଁ ପଡ଼ିଛି, ଆଉ ଇଏ କରିକିରି ମୁଁ ରହିଛି, କେସ୍ ବି କଲି ମିଳିଲାନି। ସରକାରଙ୍କ ଏହା ଅବରୋଧ ଜଣାଉଛି ଆଉ। ସତ୍ୟବାଦୀ ତହସିଲ ପକ୍ଷରୁ ଫନି କ୍ଷୟକ୍ଷତି ତାଲିକା ଉପରେ ଟିକେ ନଜର ପକାନ୍ତୁ। ଶୁକଳ ପଞ୍ଚାୟତ ତାଲିକାର ସିରିଏଲ ନମ୍ବର 545 ରହିଛନ୍ତି ରତନୀ ନାୟକ ଓ ସ୍ୱାମୀ ଦୁନ୍ଦ ନାୟକ। ରତନୀ କ୍ଷୟକ୍ଷତି ସହାୟତା ବାବଦକୁ ପାଇଛନ୍ତି 91,900 ଟଙ୍କା ଏବଂ ପୂର୍ବରୁ ପାଇଥିଲେ 3,200 ଟଙ୍କା, ଅର୍ଥାତ୍ ରତନୀ ମୋଟ ଉପରେ ପାଇଛନ୍ତି 95,000 ଟଙ୍କା। ତେବେ କିଭଳି ପରିବାରରୁ ସ୍ୱାମୀ ସ୍ତ୍ରୀ ପାଇଛନ୍ତି 95,000 ଲେଖାଏଁ ସହାୟତା ରାଶି, ତାକୁ ନେଇ ସତ୍ୟବାଦୀରେ ଦେଖିବାକୁ ମିଳିଛି ଅସନ୍ତୋଷ। କେବଳ ଏତିକି ନୁହେଁ, ସତ୍ୟବାଦୀ ସକୁଳ ପଞ୍ଚାୟତରେ ଅବିବାହିତ ବ୍ୟକ୍ତି ସହାୟତା ପାଇଥିବା ନେଇ ମଧ୍ୟ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଡାଇରେକ୍ଟର ଭିଜିଲାନ୍ସ କଟକଙ୍କ ନିକଟରେ ଅଭିଯୋଗ କରିଛନ୍ତି ଫନି ବିପନ୍ନଙ୍କ ଅନେକ ସମାଜସେବୀ। ପ୍ରକୃତ ଯୋଗ୍ୟ ଲୋକ ନ ପାଇ ଅଜୟ ଲୋକ ପାଉଛନ୍ତି, ସ୍ୱାମୀ ସ୍ତ୍ରୀ ପାଉଛନ୍ତି 95,000 ସମ୍ପୂର୍ଣ୍ଣ ବାତ୍ୟା ସହାୟତା, ଘର ଭଙ୍ଗା ସହାୟତା। ଆଡଲ୍ଟ ଯୁବକ ବା ଯେଉଁମାନେ ଅବିବାହିତ ଯୁବକ, ଯାହାର ସଂସାର ନାହିଁ, ପରିବାର ନାହିଁ, ସେମାନେ ପାଉଛନ୍ତି। ଘରେ କେ 4-4 ଜଣ, 4-5 ଭାଇ ପାଉଛନ୍ତି, ବାପ ପାଉଛି, ପୁଅ ପାଉଛି, ଏସବୁ କଥା ହେଉଛି। ଛାତ ଘର ଥିବା ଲୋକ ଯେଉଁମାନଙ୍କର 10-15 ବଖରା ଛାତ ଘର, ସେମାନଙ୍କୁ ବି ଦିଆଯାଇଛି। ବଡ଼ ବଡ଼ିଆ ଲୋକ ତଥ୍ୟ, ଅନେକ ତଥ୍ୟ ଆମ ପାଖରେ ଅଛି, ଆମ ପାଖରେ ଅନେକ ତଥ୍ୟ ଅଛି। ତେବେ କେବେ ମିଳିବ ଯୋଗ୍ୟ ବିପନ୍ନକୁ ସହାୟତା, ନା ସହାୟତାରୁ ବଞ୍ଚିତ ରହିବେ ଯୋଗ୍ୟ ଲୋକ? ଅଭିଯୋଗ ପରେ କାହିଁକି ନିଦା ବିଷ୍ଣୁ ସାଜିଛି ଜିଲ୍ଲା ପ୍ରଶାସନ? ଅଯୋଗ୍ୟ ବ୍ୟକ୍ତିଙ୍କୁ ସହାୟତା ପଠାଇଥିବା ଅଧିକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବ୍ରହ୍ମଗିରିରୁ କାଳୁଚରଣ ସାହୁ ଓ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।